ହ୍ୟାଲୋ, ଓଡ଼ିଆ ଭାଇ ପିକ୍ଚର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଗୁଗୁଲ ପେ ବିଜନେସ୍ ଆପ୍ରୁ ଟଙ୍କା ମିଳୁଛି। ଗୋଟିଏ ଏକାଉଣ୍ଟ କ୍ରିଏଟ୍ କଲେ 201 ଟଙ୍କା ମିଳୁଛି ଏବଂ ଆପଣ ଯେଉଁ ଲୋକଙ୍କର ଏକାଉଣ୍ଟ କ୍ରିଏଟ୍ କରିବେ ତାଙ୍କୁ ମଧ୍ୟ 201 ଟଙ୍କା ମିଳିବ। କେମିତି ମିଳୁଛି ଏ ଭିଡ଼ିଓରେ କମ୍ପ୍ଲିଟଲି ଜାଣିବା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାର୍ଷ୍ଟ ଆମେ ଜାଣିନେବା ଗୁଗୁଲ ପେ ବିଜନେସ୍ ଆପ୍ କ'ଣ। ଗୁଗୁଲ ପେ ବିଜନେସ୍ ଆପ୍ଲିକେସନ୍ଟି ହେଉଛି ଏକ ମର୍ଚେଣ୍ଟ ଆକାଉଣ୍ଟ। ଆପଣମାନେ ଦେଖିଥିବେ ଅନେକ ଗୁଡ଼ାଏ ଦୋକାନ, ସପ୍, ହସ୍ପିଟାଲ ଗୁଡ଼ିକରେ ଏବେ ଗୋଟେ QR କୋଡ୍ ଲାଗିଥାଏ, ତାହା ଗୋଟେ ମର୍ଚେଣ୍ଟ QR କୋଡ୍ ହୋଇଥାଏ। ଆପଣ ସେଇ QR କୋଡ୍କୁ ସ୍କାନ୍ କରି ସେଇ ଦୋକାନ ବା ସପ୍କୁ ଆପଣ ଟଙ୍କା ଦେଇଥାନ୍ତି। ଆପଣ ଗୁଗୁଲ ପେ ବିଜନେସ୍ ଆପ୍ରେ ଏଭଳିକା ଏକ QR କୋଡ୍ ଆପଣ ବନେଇ ପାରିବେ ନିଜ ପାଇଁ। ଭିଡ଼ିଓଟିକୁ ଦେଖି ଯଦି ଆପଣ ଗୁଗୁଲ ପେ ବିଜନେସ୍ ଆପ୍ରେ ଏକାଉଣ୍ଟ କ୍ରିଏଟ୍ କରନ୍ତି ତାହେଲେ ଆପଣଙ୍କୁ 201 ଟଙ୍କା ଇନକମ୍ ହେବ ଏବଂ ତାହାପରେ ଆପଣ ଆପଣଙ୍କ ଫ୍ରେଣ୍ଡସ୍ କିମ୍ବା ଆପଣଙ୍କ ପାଖାପାଖି ଅଞ୍ଚଳରେ ଯଦି କୌଣସି ଦୋକାନ ବା ସପ୍ରେ ଯଦି ଆପଣ ସେହି ଦୋକାନ ପାଇଁ QR କୋଡ୍ କ୍ରିଏଟ୍ କରୁଛନ୍ତି ତାହେଲେ ଗୋଟେ ଗୋଟେ QR କୋଡ୍ କରିବା ପଛରେ ଆପଣଙ୍କୁ 201 ଟଙ୍କା ମିଳିବ। 201 ଟଙ୍କା ଆପଣଙ୍କୁ ମିଳିବ କେମିତି, ଆସନ୍ତୁ ଜାଣିବା। ଫାର୍ଷ୍ଟ ଆପଣଙ୍କୁ ଗୁଗୁଲ ପେ ବିଜନେସ୍ ଆପ୍ଲିକେସନ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଗୁଗୁଲ ପେ ବିଜନେସ୍ ଆପ୍ଲିକେସନ୍ଟି ଆପଣ ଯେଉଁ ଏହି ଭିଡ଼ିଓଟି ଦେଖୁଛେ ତା ତଳେ ଡେସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଦିଆଯାଇଅଛି। ସେଇ ଲିଙ୍କ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ ଆପଣ ଗୁଗୁଲ ପ୍ଲେ ଷ୍ଟୋର୍ ଆପ୍ଲିକେସନ୍କୁ ଆସିଯିବେ। ସେଇ ଗୁଗୁଲ ପ୍ଲେ ଷ୍ଟୋର୍ ଆପ୍ଲିକେସନ୍ରେ ଆପଣଙ୍କୁ ଯେଉଁ ଗୁଗୁଲ ପେ ବିଜନେସ୍ ଆପ୍ଲିକେସନ୍ଟି ଦେଖେଇବ ସେଇ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରନ୍ତୁ। ଧ୍ୟାନ ରଖନ୍ତୁ, ଆପଣଙ୍କୁ ଡାଉନଲୋଡ଼ ମୋ ଭିଡ଼ିଓ ତଳେ ଡେସ୍କ୍ରିପ୍ସନ୍ରୁ ହିଁ କରିବାକୁ ପଡ଼ିବ, କାରଣ ଯଦି ଆପଣ ଡାଇରେକ୍ଟ ଡାଉନଲୋଡ଼ କରିଦେବେ ତାହେଲେ ଆପଣଙ୍କୁ 201 ଟଙ୍କା ମିଳିବ ନାହିଁ। ତେଣୁକରି ଭିଡ଼ିଓକୁ ଡେସ୍କ୍ରିପ୍ସନ୍ରେ ଦିଆଯାଇଥିବା ଲିଙ୍କ୍ରୁ ହିଁ ଗୁଗୁଲ ପେ ଆପ୍ଲିକେସନ୍କୁ ଡାଉନଲୋଡ଼ କରନ୍ତୁ। ଏବେ ଆସନ୍ତୁ ଜାଣିନେବା ଗୁଗୁଲ ପେ ଆପ୍ଲିକେସନ୍ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର। ଫାର୍ଷ୍ଟ ଆପଣଙ୍କୁ ଦରକାର ମୋବାଇଲ ନମ୍ବର, ସେକେଣ୍ଡ ଆପଣଙ୍କୁ ଦରକାର ଇମେଲ ଆଇ ଡି, ଥାର୍ଡ଼ ଆପଣଙ୍କୁ ଦରକାର ବ୍ୟାଙ୍କ ଆକାଉଣ୍ଟ ଏବଂ IFSC କୋଡ଼। ଗୁଗୁଲ ପେ ବିଜନେସ୍ ଆପ୍ଲିକେସନ୍ଟି ହେଉଛି ଏକ ଦୋକାନ ବା ସପ୍ ପାଇଁ ଆପଣ QR କୋଡ଼ ବନେଇ ପାରିବେ। ତେଣୁକରି ଫୋର୍ଥରେ ଆପଣଙ୍କୁ ଦରକାର ଆପଣଙ୍କ ଦୋକାନର ନାମ ଏବଂ ଦୋକାନର ଫଟୋ। ଫିଫ୍ଥ ଆପଣଙ୍କୁ ଦରକାର ଗୋଟେ ପାନ୍ କାର୍ଡ଼। ଆକାଉଣ୍ଟ କେମିତି ହେବ ଆସ ଦେଖିବା। ଏବେ ଦେଖନ୍ତୁ ଏଠାରେ ମୁଁ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରୁଛି। ଆପ୍ଲିକେସନ୍ଟି ଇନଷ୍ଟଲ୍ ହୋଇସାରିଛି। ଦେଖନ୍ତୁ ଆପ୍ଲିକେସନ୍ଟି ମୁଁ ଓପେନ୍ କଲି। ଫାର୍ଷ୍ଟ ଆପଣଙ୍କୁ ଇମେଲ୍ ଆଡ୍ରେସ୍ ଦେବାକୁ ପଡ଼ିବ। ଇମେଲ୍ ଆଇ ଡି ଏଠାରେ ସିଲେକ୍ଟ କଲା ପରେ ଆପଣ ଗେଟ୍ ଷ୍ଟାର୍ଟେଡ୍ ବଟନ୍ ଉପରେ କ୍ଲିକ୍ କରିବେ। ଯାହା ସବୁ ପର୍ମିସନ୍ ମାଗିବ ତାକୁ ଏଲାଉ କରିବେ। ଏଠାରେ ଆପଣଙ୍କୁ ବିଜନେସ୍ର ଡିଟେଲ୍ସ ଦେବାକୁ ପଡ଼ିବ। ଆପଣ ଯଦି ଗୋଟେ ବିଜନେସ୍ ଓନର୍ ତାହେଲେ ଫାର୍ଷ୍ଟ ଅପ୍ସନ୍କୁ କ୍ଲିକ୍ କରିବେ, ନଚେତ ଆପଣ ଯଦି ଆପଣଙ୍କ ବିଜନେସ୍ ଗୋଟେ ଷ୍ଟାଫ୍ ପାଇଁ କରୁଛନ୍ତି ତାହେଲେ ସେକେଣ୍ଡ ଅପ୍ସନ୍ରେ କ୍ଲିକ୍ କରିବେ। ଏଠାରେ ମୁଁ ଫାର୍ଷ୍ଟ ଅପ୍ସନ୍କୁ କ୍ଲିକ୍ କରୁଛି। ଦେନ୍ ଆପଣଙ୍କୁ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ମୋବାଇଲ ନମ୍ବର ଦେଇକି କଣ୍ଟିନ୍ୟୁ କରନ୍ତୁ। ତାପରେ ଆପଣଙ୍କ ମୋବାଇଲରେ ଗୋଟେ OTP ଆସିବ, OTPକୁ ଦେଇକି କଣ୍ଟିନ୍ୟୁ କରନ୍ତୁ। ଏଠାରେ ଆପଣଙ୍କ ଦୋକାନର ନାମ କିମ୍ବା ଆପଣଙ୍କ ବିଜନେସ୍ର ନେମ୍କୁ ଲେଖନ୍ତୁ। ଏଠାରେ ଆପଣଙ୍କ ନିଜ ନାମ ଲେଖନ୍ତୁ। ଏଠାରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ଆପଣଙ୍କ ବିଜନେସ୍ କେଉଁ ଟାଇପ୍ର। କୌଣସି ବି ଗୋଟେ ଅପ୍ସନ୍କୁ ସିଲେକ୍ଟ କରି କଣ୍ଟିନ୍ୟୁ କରନ୍ତୁ। ଦେନ୍ ଆପଣଙ୍କ ସପ୍ ବା ବିଜନେସ୍ଟି କେଉଁ କ୍ୟାଟେଗୋରିର ସେଇ କ୍ୟାଟେଗୋରିକୁ ସିଲେକ୍ଟ କରନ୍ତୁ। ଆପଣଙ୍କର ଯଦି ଫ୍ରୁଟ୍ ବିଜନେସ୍ ଅଛି ଫ୍ରୁଟ୍ ରେଷ୍ଟୁରାଣ୍ଟକୁ ଅପ୍ସନ୍କୁ ସିଲେକ୍ଟ କରିପାରିବେ, କିମ୍ବା ଆପଣଙ୍କ ଯଦି କୌଣସି ହୋଟେଲ୍ ଅଛି ତାହେଲେ ହୋଟେଲ୍ ମଧ୍ୟ ସିଲେକ୍ଟ କରିପାରିବେ। ଦେନ୍ ଆପଣଙ୍କୁ ଆପଣଙ୍କ ମ୍ୟାପ୍ରେ ଲୋକେସନ୍ ଦେବାକୁ ପଡ଼ିବ, ଆଡ୍ରେସ୍ ଦେବାକୁ ପଡ଼ିବ ଆପଣଙ୍କ ଦୋକାନ ବା ସପ୍ଟି କେଉଁ ଆଡ୍ରେସ୍ରେ ଅଛି। ଏଠାରେ ମୁଁ ଗ୍ରୋସରୀର ଗୋଟେ ସପ୍ ପାଇଁ ଆକାଉଣ୍ଟ କ୍ରିଏଟ୍ କରୁଛି, ତାହେଲେ ଗ୍ରୋସରୀ ସିଲେକ୍ଟ କରିଦେଉଛି, ଜେନେରାଲ ଷ୍ଟୋର୍। ଏଠାରେ ମୁଁ ଲୋକେସନ୍କୁ ଦେବି ଯେଉଁ ଲୋକେସନ୍ରେ ଜେନେରାଲ ଷ୍ଟୋର୍ଟି ଅଛି। ମ୍ୟାପ୍ରେ ଆପଣ ଏମିତି ଲୋକେସନ୍କୁ ଦେଇପାରିବେ। ତଳେ ଆପଣ ନିଜ ଲୋକେସନ୍ର ଆଡ୍ରେସ୍ ଦେଇକି କଣ୍ଟିନ୍ୟୁ କରନ୍ତୁ। ଦେନ୍ ଆପଣଙ୍କୁ ଆପଣଙ୍କ ପାନ୍ କାର୍ଡ଼କୁ ଅପଲୋଡ଼ କରିବାକୁ ପଡ଼ିବ। ଏଠାରେ ଆପଣ ଚୁଜ୍ କରିକି ଆପଣଙ୍କ ଗ୍ୟାଲେରୀକୁ ଯାଇକି ଆପଣଙ୍କ ପାନ୍ କାର୍ଡ଼କୁ ଦେଇପାରିବେ। ପାନ୍ କାର୍ଡ ନମ୍ବର ଏଠାରେ ଅଟୋମେଟିକ୍ ଆସିଯିବ। ଯଦି ଆପଣଙ୍କ ପାଖରେ GST ନମ୍ବର ଥିବ ତାହେଲେ GST ନମ୍ବର ଦେବେ, ନଚେତ ଆପଣ କଣ୍ଟିନ୍ୟୁ କରିବେ। ଏଠାରେ ଆପଣଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି ଆପଣଙ୍କ ପାଖରେ ସେଇ ବ୍ୟାଙ୍କକୁ ସିଲେକ୍ଟ କରିବେ। ଦେନ୍ ଆପଣଙ୍କୁ IFSC କୋଡ଼କୁ ଦେବାକୁ ପଡ଼ିବ। IFSC କୋଡ଼ ଆପଣଙ୍କ ବ୍ୟାଙ୍କ ପାସ୍ବୁକ୍ରେ ଆପଣଙ୍କୁ ମିଳିଯିବ, ନଚେତ ଆପଣ ଏଠାରେ ସର୍ଚ୍ଚ ମଧ୍ୟ କରିପାରିବେ।
ବ୍ରାଞ୍ଚ ନେମ୍ ଦେନ୍ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ ବ୍ୟାଙ୍କ ଆକାଉଣ୍ଟ ନମ୍ବର ବି ଆପଣଙ୍କ ବ୍ୟାଙ୍କ ଖାତାର ପାସବୁକ୍ରେ ମିଳିଯିବ ଦେଖିପାରୁଥିବେ ଆପଣଙ୍କ ଆକାଉଣ୍ଟ ନମ୍ବର IFSC କୋଡ୍ ଆସିସାରିଛି ଏଠାରେ କନଫର୍ମ ବଟନକୁ କ୍ଲିକ୍ କରି କନଫର୍ମ କରନ୍ତୁ ଆଉ ଦୁଇଟି ଷ୍ଟେପ୍ ରହିଗଲା ଏଠାରେ କଣ୍ଟିନ୍ୟୁ କରନ୍ତୁ ବା ସ୍କିପ୍ କରନ୍ତୁ ଏଠାରେ ମୁଁ ସ୍କିପ୍ କରିଦେଉଛି ଫାଷ୍ଟ ଅପସନକୁ କ୍ଲିକ୍ କରିଦେଉଛି ଯଦି ଆପଣ ଗୁଗୁଲ୍ ମ୍ୟାପ୍ରେ ଆପଣଙ୍କ ବିଜନେସ୍ ପ୍ରୋଫାଇଲ୍କୁ କ୍ରିଏଟ୍ କରିବାକୁ ଚାହୁଁଛନ୍ତି ତାହେଲେ ସେକେଣ୍ଡ ଅପସନ୍ କ୍ଲିକ୍ କରି ଡିଟେଲ୍ସ ଦେଇକି ଆପଣ ଗୁଗୁଲ୍ ମ୍ୟାପ୍ରେ ନିଜର ବିଜନେସ୍ର ଗୋଟେ ପ୍ରୋଫାଇଲ୍ କ୍ରିଏଟ୍ କରିପାରିବେ କିନ୍ତୁ ଏଠାରେ ମୁଁ ପ୍ରୋଫାଇଲ୍ କ୍ରିଏଟ୍ କରିବା ପାଇଁ ଚାହୁଁନି ସେଥିପାଇଁ ଫାଷ୍ଟ ଅପସନ୍ କ୍ଲିକ୍ କରି କଣ୍ଟିନ୍ୟୁ କଲି ଏଠାରେ ଦେଖନ୍ତୁ ପୁରା ଡିଟେଲ୍ସ ଆସିସାରିଅଛି ଆପଣ ପୁରା ଡିଟେଲ୍ସକୁ ରିଚେକ୍ କରିଦିଅନ୍ତୁ କିଛି ଭୁଲ ଥିଲେ ତାକୁ କରେକ୍ଟ କରନ୍ତୁ ଯଦି କିଛି ଭୁଲ ନାହିଁ ତାହେଲେ ସବମିଟ୍ କରନ୍ତୁ ସବମିଟ୍ କରିବାର 5-10 minutes ଭିତରେ ଆପଣଙ୍କ ଆକାଉଣ୍ଟ ସକ୍ସେସଫୁଲି କ୍ରିଏଟ୍ ହୋଇଯିବ ଆକାଉଣ୍ଟ ହେବା ପରେ କ'ଣ କରିବେ ଆପଣଙ୍କୁ ଆକାଉଣ୍ଟ ହେବା ପରେ QR କୋଡ୍ ଅର୍ଡର୍ କରିବାକୁ ପଡ଼ିବ ଏହି QR କୋଡ୍କୁ ସ୍କାନ୍ କରି ଆପଣଙ୍କୁ କେହି ବି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଛାଡ଼ିପାରିବେ ଏମିତିକା ପକେଟ୍ QR କୋଡ୍ ମଧ୍ୟ ଆପଣଙ୍କୁ ମିଳିବ ଆପଣଙ୍କ ଯେଉଁ QR କୋଡ୍ ଆସିବ ସେହି QR କୋଡ୍କୁ ସ୍କାନ୍ କରି କୌଣସି ବି ଲୋକ ଫୋନ୍ ପେ ପେଟିଏମ୍ ଏହିସବୁ ଆପ୍ଲିକେସନ୍ ଦ୍ୱାରା ଯଦି ଟଙ୍କା ଛାଡ଼ିବେ ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସେହି ଟଙ୍କାକୁ ଜମା ହୋଇଯିବ ଆପ୍ଲିକେସନଟିକୁ ଓପେନ୍ କରିବା ଦେଖିପାରୁଥିବେ ସେ ରିଭ୍ୟୁ କରୁଛି କିଛି ସମୟ ରିଭ୍ୟୁ କଲା ପରେ ଆପଣଙ୍କ ପ୍ରୋଫାଇଲ୍ କ୍ରିଏଟ୍ ହୋଇଯିବ ହୋମ୍ ପେଜ୍ ଦେଖିପାରୁଥିବେ ଆସିଗଲେ ଏଠାରେ ଆପଣ ଦେଖିପାରୁଥିବେ ଗୋଟେ QR କୋଡ୍ର ଅପସନ୍ ରହିଅଛି ସେହି QR କୋଡ୍କୁ କ୍ଲିକ୍ କରି ଆପଣ ନିଜ QR କୋଡ୍କୁ ଦେଖିପାରିବେ ଏହି QR କୋଡ୍ ଆପଣ ନିଜ ଫ୍ରେଣ୍ଡସ୍ କିମ୍ବା ଆପଣଙ୍କ ଦୋକାନକୁ ଯେଉଁମାନେ ଆସନ୍ତି ତାକୁ ଦେଖାଇପାରିବେ ସେମାନେ ଏହି QR କୋଡ୍କୁ ସ୍କାନ୍ କରି ଟଙ୍କା ପଠାଇବେ ସେହି ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ received 101 rupees on Google Pay for business ଦେଖିପାରୁଥିବେ ମୁଁ ଗୋଟେ ମୋର ଅନ୍ୟ ନମ୍ବରରୁ 101 ଟଙ୍କା ସେଣ୍ଡ କଲି ଆପଣମାନେ ଦେଖିପାରୁଥିବେ ଏହି ଆପ୍ଲିକେସନକୁ ମୋର ଟଙ୍କା ଆସିସାରିଛି ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍ ଆପଣମାନଙ୍କୁ ଆପ୍ଲିକେସନଟି କ୍ରିଏଟ୍ ହୋଇଗଲା ପରେ ଭିଡ଼ିଓ KYC କରିବାକୁ ପଡ଼ିବ ଭିଡ଼ିଓ KYC କଲା ସମୟରେ ଗୋଟେ ଗୁଗୁଲ୍ ପେ ଠାରୁ ଯେଉଁ କଲ୍ ଆସିବ ସେ କଲ୍ଟିକୁ ଆପଣ ରିସିଭ୍ କରିବେ ରିସିଭ୍ କଲା ପରେ ନିଜର ପାନ୍ କାର୍ଡ଼ ସେଇ ବ୍ୟକ୍ତିକୁ ଦେଖାଇବେ ଏବଂ ଆପଣ ନିଜ ସପ୍କୁ ଦେଖାଇବେ ସପ୍ ବା ଦୋକାନକୁ ଦେଖାଇବେ ଦେଖାଇବା ପରେ ଭିଡ଼ିଓ KYC କମ୍ପ୍ଲିଟ୍ ହୋଇଯିବ ଆପଣଙ୍କ ଆକାଉଣ୍ଟ ସକ୍ସେସଫୁଲି କ୍ରିଏଟ୍ ହୋଇଯିବ ଏଠାରେ ଆପଣମାନେ ଦେଖିପାରୁଥିବେ 101 ଟଙ୍କା ମୋର ରିସିଭ୍ ହୋଇସାରିଛି ଏଠାରେ ମୋତେ ଦେଖାଇ ସାରିଛି ଏହି ଟଙ୍କା କିଛି ସମୟରେ ମୋ ବ୍ୟାଙ୍କ ଆକାଉଣ୍ଟକୁ ଚାଲି ଆସିବ ଦେଖନ୍ତୁ ଆପଣ ଏଠାରେ QR କୋଡ୍କୁ ଅର୍ଡର୍ କରିପାରିବେ ଅର୍ଡର୍ କରିବା ପାଇଁ ଆପଣ ଆଡ୍ରେସ୍ ଦେଇ କନଫର୍ମ କରନ୍ତୁ ଆଡ୍ରେସ୍ ଦେଇ କନଫର୍ମ କରିବା ପରେ ଆପଣ ଯେଉଁ ଆଡ୍ରେସ୍ଟି ଦେଇଥିବେ ସେହି ଆଡ୍ରେସ୍ରେ ଆପଣଙ୍କ QR କୋଡ୍ ଆପଣଙ୍କ ପାଖକୁ 7 days ଭିତରେ ଚାଲି ଆସିବ ଏହି ନୋଟିଫିକେସନ୍ ଗୁଡ଼ିକୁ ଅନ୍ କରିଦିଅନ୍ତୁ ଯାହାଦ୍ୱାରା ଆପଣଙ୍କ QR କୋଡ୍କୁ କେହି ବି ଯଦି ଟଙ୍କା ସେଣ୍ଡ କରନ୍ତି ତାହେଲେ ଆପଣଙ୍କ ମୋବାଇଲ୍ରେ ସାଉଣ୍ଡ ହେବ ଯଦି କେଉଁ ବ୍ୟକ୍ତିଟି 100 ସେଣ୍ଡ କରୁଛି ଆପଣଙ୍କ ମୋବାଇଲ୍ରେ କହିବ ଗୁଗୁଲ୍ ପେ ବିଜନେସ୍ ଆପ୍ଲିକେସନ୍ରେ 100 ରିସିଭ୍ ହୋଇଛି ଏପରି କହିବ ଏବେ ଲାଷ୍ଟ ଆମେ ଜାଣିବା ଗୁଗୁଲ୍ ପେ ବିଜନେସ୍ ଆପ୍ରୁ ଆପଣଙ୍କୁ ଟଙ୍କା କେମିତି ଇନକମ୍ ହେବ ଦେଖନ୍ତୁ ଫ୍ରେଣ୍ଡସ୍ ଗୁଗୁଲ୍ ପେ ବିଜନେସ୍ ଆପ୍ଲିକେସନ୍ରେ ଏବେ ଗୋଟେ ଅଫର୍ ଚାଲିଛି ଯଦି ଆପଣ ନିଜ ପାଖାପାଖି ଅଞ୍ଚଳରେ ଯେତେଗୁଡ଼ିକ ଦୋକାନ ବା ସପ୍ ଅଛି ସେଠାକୁ ଯାଇ ସେମାନଙ୍କ ପାଇଁ ଗୋଟେ ଗୁଗୁଲ୍ ପେ QR କୋଡ୍ କ୍ରିଏଟ୍ କରୁଛନ୍ତି ତାହେଲେ ଆପଣଙ୍କୁ 201 ଟଙ୍କା ମିଳୁଅଛି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଆପଣ ନିଜ ଗୁଗୁଲ୍ ପେ ବିଜନେସ୍ ଆପ୍ଲିକେସନ୍କୁ ଓପେନ୍ କରିବାକୁ ପଡ଼ିବ ଓପେନ୍ କଲା ପରେ ଏଠାରେ ଆପଣ ଦେଖିପାରୁଥିବେ ଇନଭାଇଟ୍ ଆଣ୍ଡ ଅନ୍ର ଗୋଟେ ଅପସନ୍ ରହିଅଛି ସେହି ଅପସନ୍ ଉପରେ ଆପଣ କ୍ଲିକ୍ କରିବେ ତାପରେ ଏଠାରେ ଦିଆଯାଇଅଛି ସେୟାର କରନ୍ତୁ ଲିଙ୍କକୁ ତ ଏହି ବଟନ୍ ଉପରେ କ୍ଲିକ୍ କରି ଆପଣ ଯାହାର ବି ଗୁଗୁଲ୍ ପେ ବିଜନେସ୍ ଆପ୍ରେ ଆକାଉଣ୍ଟ କ୍ରିଏଟ୍ କରିବାକୁ ଚାହୁଁଛନ୍ତି ସେହି ଲୋକକୁ ହ୍ୱାଟ୍ସଆପ୍ ଦ୍ୱାରା ଲିଙ୍କକୁ ସେଣ୍ଡ କରନ୍ତୁ ଏବଂ ସେହି ଲିଙ୍କ ଉପରେ କ୍ଲିକ୍ କରିକି ଫାଷ୍ଟରେ ଯେଉଁ ମୁଁ ଆପଣଙ୍କୁ ପ୍ରୋସେସ୍ ଦେଖାଇଲି ସେହି ପ୍ରୋସେସ୍ରେ ଆପଣ ଗୁଗୁଲ୍ ପେ ବିଜନେସ୍ ଆପ୍ଲିକେସନ୍ରେ ଆକାଉଣ୍ଟ କ୍ରିଏଟ୍ କରନ୍ତୁ ସେହି ଲୋକର ଆକାଉଣ୍ଟ କ୍ରିଏଟ୍ କରିବା ପରେ ସେହି ଆପ୍ଲିକେସନ୍ରେ ଭିଡ଼ିଓ KYC କରନ୍ତୁ ଭିଡ଼ିଓ KYC ହୋଇଗଲା ପରେ ସେହି QR କୋଡ୍କୁ ସ୍କାନ୍ କରି 4 ଜଣ ଠାରୁ ଟଙ୍କାକୁ ରିସିଭ୍ କରନ୍ତୁ
100 ଟଙ୍କା ହଉ 200 ଟଙ୍କା ହଉ ଏମିତି କରିକି ଚାରି ଜଣ ଠାରୁ ଟଙ୍କା ରିସିଭ୍ କରନ୍ତୁ। ଚାରି ଜଣ ଠାରୁ ଟଙ୍କା ରିସିଭ୍ କରିବା ପରେ ଆପଣଙ୍କୁ ମିଳିଯିବ 201 ଟଙ୍କା ଏବଂ ଯେଉଁ ଦୋକାନ ବା ସପ୍ର ଆପଣ କ୍ୟୁଆର୍ କୋଡ଼୍ କରିଥିବେ ସେଇ ଦୋକାନବାଲାକୁ ବି ମିଳିଯିବ 201 ଟଙ୍କା। ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିଜ ଫ୍ରେଣ୍ଡକୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି 201 ଟଙ୍କା ଇନକମ୍ କରିପାରିବେ। ଏମିତିକା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମୁଁ ଆପଣଙ୍କ ସହିତ ଏପରି ଏକ ନୂଆ ଭିଡ଼ିଓରେ ରହୁଛି। ନମସ୍କାର।